जय जगन्नाथ फ्रेंड्स, डिस्कस करिबा GK20 सेट नाइन। देखो फर्स्ट क्वेश्चन, व्हिच टिश्यू इज टू कनेक्ट मसल्ड बोन दैट इज टेंडन। टिश्यूर स्टडी को कौन कहा जाए, हिस्टोलॉजी। आपको आम अलरेडी पढ़ी सारी। ओके, साइटोलॉजी है स्टडी ऑफ सेल्स, स्टडी ऑफ सेल्स। सब बड़ सेल्स कही ऑस्ट्रिच एग, जदि मनीष ह्यूमन बॉडी कथा पचारे दैट इज ओवम। ओके, मसल कतोटी अच्छी 639 आक्सेप्टेड आंसर। ओके, विभिन्न आंसर पाइबे 639 होचे आक्सेप्टेड मनोरथ। बोन कतोटी अच्छी 206 खंड, बड़ किए फिमर थाई बोन, छोट किए स्टेपिस, एटा होची कानर अच्छी। ओके, इयर बोन टा गोटे शिशु जिते जन्म होती कतोटी बोन अच्छी 300। ओके, एटा होची बेबीर बोन भितर कौन अच्छी, कैल्सियम। एटा क्वेश्चन आसुची मनोरथ, कैल्सियम आउ फस्फरस, कैल्सियम फस्फरस, क्लियर। अच्छा, मसल टू बोन जी गला टेंडन, बोन टू बोन कौन लिगामेंट, बोन टू बोन दैट इज लिगामेंट, क्लियर। अच्छा आउ गोटे क्वेश्चन आसे जे कनेक्टिव फ्लूइड टिश्यू कौटा, ब्लड। क्वेश्चन आसे ब्लड गोटे कौ टाइप टिश्यू ना कनेक्टिव फ्लूइड टिश्यू, कहीं फ्लूइड कहीं, कारण एथेरे कौन रोज प्लाज्मा, प्लाज्मा। ओके, ब्लड पीएच वैल्यू के 7.4, जेहतु 7.4 एटा कौन है गोटे अल्कालाइन, कौन है अल्कालाइन, क्लियर। नेक्स्ट क्वेश्चन, मेन प्रोटीन फाउंड इन मिल्क, मिल्क रे को प्रोटीन देखा जाए दैट इज कैसिन, दैट इज कैसिन। मिल्क रे को विटामिन देखा जाए नहीं, को विटामिन नॉट फाउंड, नॉट फाउंड विटामिन दैट इज विटामिन सी, ऑलरेडी डिस्कस। ओके, अच्छा मिल्क रो पीएच वैल्यू कितने 6.5, 6.5 अधिक को सुगर अछि तरह लैक्टोज, लैक्टोज से आपको कौन मेजरमेंट करा जाए लैक्टोमीटर, लैक्टोमीटर, लैक्टोमीटर। अच्छा जितेबाला गोटे माँ तार फास्ट बेबी को ब्रेस्ट फिडिंग कराए से कौन थाए कोलेस्ट्रॉल मन रखता, वेरी वेरी इंपोर्टेंट एटा कोलेस्ट्रॉल फास्ट, से कहा जाए जे पिला हबार अधघंटा भितर ब्रेस्ट फिड करिया गन, कारण से कौन अच्छे एंटीबॉडीज बहुत थाए कोलेस्ट्रॉल, बहुत सारा एंटीबॉडीज थाए जोटा कि पिला को कौन डिजीज हबार रक्षा करते कोलेस्ट्रॉल। अच्छा गोटे मामाल्स रो मिल्क प्रोडक्शन पे को हार्मोन दाय, प्रोलैक्टिन मन रखा, प्रोलैक्टिन हार्मोन। गोटे मामाल्स रो गोटे मदर रो कौन माने मिल्क प्रोडक्शन, मिल्क प्रोडक्शन। ओके, अच्छा आउ गोटे इम्पोर्टेंट क्वेश्चन आसे आपणकर जे फर्टिलाइजेशन टा कोठी हुए, फर्टिलाइजेशन अकर्स आट कोठी हुए, अकर्स आट मन रखता फालोपियन ट्यूब, फालोपियन ट्यूब। ए क्वेश्चन आगर बहुत बार पचरा है। ओके, फालोपियन ट्यूब मन रखता। व्हाई जिप्सम इज यूज्ड इन सीमेंट, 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 सीमेंट रे कहीं व्यवहार करा जाए जिप्सम, कारण टू स्लो डाउन द सेटिंग्स, यदि जिप्सम न मिसा जीव पानी रे सीमेंट मिसो से संगे संग टाण हो जीव हार्डन हो जीव। ओके, सेति में तो स्लो डाउन करा जाए माने लेट रे टाण हो, सेति में जिप्सम मिसा। ओके, सीमेंट रे आउ कोन थे, लाइमस्टोन, लाइमस्टोन थाए, जिप्सम थाए, क्ले थाए। ओके, प्लस जिप्सम बुझेला। अच्छा इंडस वाटर ट्रीट वा साइंड इन 1960 रे इतला का का भीतर इतला आमर जेल नेहुर, जेएल नेहुर, देन आयुब खां, आयुब खां के 1960 रे कोठी होता कराची, कराची कहा अध्यक्षता रही था ना वर्ल्ड बैंक, वर्ल्ड बैंक प्रेसिडेंट किए था ना युगेन ब्लाक, युगेन ब्लाक ना टा मन रख किसी मैंने बड़ जिनस न ब्लाक अच्छी आराम से मन रही। ओके, अच्छा ये आम कौ कौ बाटर जाइए देखो ये क्वेश्चन आपण डिटेल्स जदि जानिया पे चाहू जोंदी देन इंडियन रिवर सिस्टम वीडियो देखो। ओके, देखो ये है हमर कौन इंडस वाटर। ओके, डिटेल्स एथरे पढ़ी छ आपन ताको भलो बार जदि देखिबे जानि परिबे। एठी हला झेलम, एठी हला आपनकर झेलम लिखि दिए, एटा इंडस, एटा हला झेलम, एटा हला चेनाब, एटा हला रबी। ओके, एटा हला सतलेज,
ଏଠି ହେଲା ଆପଣଙ୍କର କ'ଣ ନା ବିଆସ ଓକେ ଉପର ଦିନଟା କି ଇଣ୍ଡସ ସବ ଇଣ୍ଡସ ଜେଲ ଚେନାବ ଏଟା ନେଇଗଲା ପାକିସ୍ତାନ ଓକେ ଉପର ଦିନଟା ପାକିସ୍ତାନ ନେଲା କିଏ କିଏ ନା ଇଣ୍ଡସ ପ୍ଲସ ଝେଲମ ପ୍ଲସ ଚେନ୍ନାବ ଇଏ ତିନିଟାର 80% ୱାଟର 80% ୱାଟର କିଏ ନେଲା ପାକିସ୍ତାନ ଓକେ ତଳ ତିନିଟା ଇଣ୍ଡିଆ ନେଲା କିଏ କିଏ ଇଣ୍ଡିଆ ନେଲା ଆପଣଙ୍କର ରବି ରବି ବିଆସ ସତଲେଜ ରବି ବିଆସ ସତଲେଜ କ୍ଲିଅର ଏ ତିନିଟା ନେଲା ଇଣ୍ଡିଆ ତ ଡିଟେଲ୍ସ ଜାଣନ୍ତୁ ମିଠାନକୋଟରେ ମିଶିଲେ କୋଉଠି କ'ଣ କିଏ ବାହାରିଛନ୍ତି ଡିଟେଲ୍ସ ପୁରା ପଢ଼ା ହେଇଛି ଇଣ୍ଡିଆନ୍ ରିଭର୍ ସିଷ୍ଟମ ସେଇଟା ଆପଣଙ୍କ ରେସ୍ପନ୍ସିବିଲିଟି ଓକେ ଇଣ୍ଡିଆନ୍ ରିଭର୍ ସିଷ୍ଟମ ଓଡ଼ିଶା ରିଭର୍ ସିଷ୍ଟମ ୱାର୍ଲଡ ଜୋଗ୍ରାଫି ଏସବୁ ଜିନିଷକୁ କମ୍ପ୍ଲିଟ୍ କରି ଆପଣ ଦାୟିତ୍ୱ ପାଠ ପଢ଼ାରେ ସିରିୟସ୍ ଅଛନ୍ତି ଓକେ ଆକୁ ଇଗ୍ନୋର କରନ୍ତୁ ନାହିଁ ଆକୁ ବହୁତ ରିସର୍ଚ୍ଚ କରିକି ବହୁତ ସାରା ଏକ୍ସଟ୍ରା ଡାଟା ଦିଆଯାଇଛି ତ ଦେଖନ୍ତୁ ଯଦି କିଛି ଜିନିଷ ଶିଖିବାର ଅଛି ବା କିଛି ନୂଆ ଜିନିଷ ଜାଣିବାର ଅଛି ୱାହାବି ମୁଭମେଣ୍ଟ ଷ୍ଟାର୍ଟେଡ୍ ବାଇ ସାୟେଦ ଅହମ୍ମଦ ବାରବେଲି କୋଶ୍ଚିନ୍ ଆସିବ ଇଏ ମହାଶୟଟି କ'ଣ ପାଇଁ ମୁଭମେଣ୍ଟ ଷ୍ଟାର୍ଟ କରିଥିଲା ଇଏ ଶିଖ ମାନଙ୍କ ଏଗନେଷ୍ଟରେ ଷ୍ଟାର୍ଟ କରିଥିଲା ଆଣ୍ଟି ଶିଖ ମୁଭମେଣ୍ଟ ଆଣ୍ଟି ବ୍ରିଟିଶ ମୁଭମେଣ୍ଟ ଓକେ ଆଣ୍ଟି ଶିଖ ମୁଭମେଣ୍ଟ ଆଣ୍ଟି ବ୍ରିଟିଶ ମୁଭମେଣ୍ଟ କ'ଣ ପାଇଁ ନା ତାର ମୁସଲିମକୁ ମୁସଲିମ ରିଲିଜନକୁ ରିଭାଇଭ କରିବା ପାଇଁ ମୁସଲିମ ରିଲିଜନ ଟୁ ରିଭାଇଭ ଅର୍ ରିଷ୍ଟୋର ଓକେ ମନେ ରଖନ୍ତୁ କିଏ ନା ସାୟେଦ ଅହମ୍ମଦ ବାରବେଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ ଆଚ୍ଛା ଆଉ କେଇଟା ଇମ୍ପୋର୍ଟାଣ୍ଟ କହିଦେଉଛି ଆପଣଙ୍କୁ ଗୋଟେ ହେଉଛି ସନ୍ନ୍ୟାସୀ ମୁମେଣ୍ଟ ସନ୍ନ୍ୟାସୀ ଇଏ କରିଥିଲା କିଏ ଆପଣଙ୍କର ନା ଭବାନୀ ଚରଣ ପାଠକ ଭବାନୀ ଚରଣ ପାଠକ ଓକେ ଭବାନୀ ଚରଣ ପାଠକ ଦେନ୍ ଆପଣଙ୍କର ସନ୍ନ୍ୟାସୀ କୁକା ରିଭୋଲ୍ଟ କୁକା କୁକା କରିଥିଲା କିଏ ନା ଭଗତ ଭଗତ ବାଲକ ସିଂ ଭଗତ ବାଲକ ସିଂ ଆଉ ଗୋଟେ କରିଥିଲା କି ନା ରାମ ସିଂ କୁକା ରାମ ସିଂ କୁକା ଏ ଇମ୍ପୋର୍ଟାଣ୍ଟ ମନେ ରଖ କୁକା ରିଭୋଲ୍ଟ ହଉ ଆମର ଓଡ଼ିଶାର ଯେମିତି କ'ଣ କନ୍ଧ ରିଭୋଲ୍ଟ କିଏ କରିଥିଲା ଚକରା ବିଷୋଇ ତାକୁ ତ ଜାଣିଥିବେ ନିହାତି କନ୍ଧ କନ୍ଧ କରିଥିଲା କିଏ ଚକରା ବିଷୋଇ ଚକରା ବିଷୋଇ ଓକେ କନ୍ଧ ଆଉ ଗୋଟେ କନଫ୍ୟୁଜନ୍ ନେଇ ସାନ୍ତାଳ ସାନ୍ତାଳଟା ବି କ୍ୱେଶ୍ଚିନ୍ ଆସେ ସାନ୍ତାଳ ରିଭୋଲ୍ଟ ସାନ୍ତାଳ ରିଭୋଲ୍ଟ କିଏ କରିଥିଲା ସାନ୍ତାଳ ରିଭୋଲ୍ଟ କରିଥିଲା ସିଦ୍ଧୁ ଆଉ କାହ୍ନୁ ସିଦ୍ଧୁ କାହ୍ନୁ ଓକେ କନଫ୍ୟୁଜ୍ ହେବେନି କନ୍ଧ ହଉଛି ଚକରା ବିଷୋଇ ସାନ୍ତାଳ ହେଲା ସିଦ୍ଧୁ ଆଉ କାହ୍ନୁ ଓକେ ଆଣ୍ଟି ଡିଫେକ୍ସନ୍ ଲ ୱାଜ୍ ପାସ୍ ଇନ୍ 1985 କିଏ ପାସ୍ କରିଥିଲା ଲେଖିବା ଭଲ ଲେଖିବା ଆଣ୍ଟି ଡିଫେକ୍ସନ୍ ଲ ଇଏ ହଉଛି 52nd ଆମେଣ୍ଡମେଣ୍ଟ ଆକ୍ଟ 1985 ଓକେ କ'ଣ ପାଇଁ ପାସ୍ କରାଯାଇଥିଲା ନା ଗୋଟେ ମେମ୍ବର ଗୋଟେ ପାର୍ଲିଆମେଣ୍ଟର ମେମ୍ବର ସିଏ ଯଦି ଚାହିଁବ ଆଉ ଗୋଟେ ପାର୍ଟିରେ ଜଏନ୍ କରିବା ପାଇଁ ତାର ମେମ୍ବରସିପ୍ଟା କ୍ୟାନସେଲ୍ ହେଇଯିବ ଓକେ ଦ୍ୟାଟ୍ ଇଜ୍ ନୋନ୍ ଆଜ୍ ୱାଟ୍ ଆଣ୍ଟି ଡିଫେକ୍ସନ୍ ଲ 52nd ଆମେଣ୍ଡମେଣ୍ଟ 1985 କାହା ଟାଇମ୍ରେ ନା ଜେଲ୍ ସିଂ ତାକୁ ମନେ ରଖନ୍ତୁ ଜେଲ୍ ସିଂ ଓକେ ପ୍ରେସିଡେଣ୍ଟ ଥିଲେ ଜେଲ୍ ସିଂ କ୍ୱେଶ୍ଚିନ୍ ଆସୁଛି କାହା ଟାଇମ୍ରେ ପାସ୍ କରାଯାଇଥିଲା ଓକେ ଜେଲ୍ ସିଂ ଟାଇମ୍ରେ ପାସ୍ କରାଯାଇଥିଲା ଇଏ ମହାଶୟଟି ଆମର ଫାର୍ଷ୍ଟ ଟାଇମ୍ ପାଇଁ ପକେଟ୍ ଭିଟୋ ଲଗେଇଥିଲେ 1984 ଓକେ ଭିଟୋ ପଢ଼େଇଛି ଆପଣଙ୍କୁ ଆର୍ଟିକଲ୍ କେତେ 111 ଫାର୍ଷ୍ଟ ଭିଟୋ ଲାଗିଥିଲା 1954 ରାଜେନ୍ଦ୍ର ପ୍ରସାଦ ଆବସୋଲ୍ୟୁଟ୍ ଭିଟୋ ଓକେ ଦେନ୍ ଇଏ ଲଗେଇଲେ ପକେଟ୍ ଭିଟୋ 2006 ଆମର ଗ୍ରେଟ୍ ପ୍ରେସିଡେଣ୍ଟ କିଏ ଲଗେଇଥିଲେ ସସ୍ପେନ୍ସି ଭିଟୋ ଡକ୍ଟର ଏପିଜେ ଅବଦୁଲ କଲାମ ଓକେ 1905 ତାଙ୍କର ପୁସ୍ତକ ଆଚ୍ଛା ଆଣ୍ଟି ଡିଫେକ୍ସନ୍ ଲ କ'ଣ ବୁଝିଲେ 52nd ଆମେଣ୍ଡମେଣ୍ଟ ଆକ୍ଟ 1985 ଯୋଉଟାକି ଗୋଟିଏ ପାର୍ଟିରୁ ଆଉ ଗୋଟେ ପାର୍ଟିକୁ ଯାଇପାରିବେ ନାହିଁ ନହେଲେ ମେମ୍ବରସିପ୍ କରିବ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ ବହୁତ ବାହାରକୁ ପଢ଼େଇଛି ଯେ ଏକନାଥ ସିନ୍ଧେ କେସ୍ କ'ଣ ପାଇଁ ସେଠି କିନ୍ତୁ ଆଣ୍ଟି ଡିଫେକ୍ସନ୍ ଲାଗିଲା ନାହିଁ କାରଣ ସେଠି ଦୁଇ ତୃତୀୟାଂଶ ଓକେ ଯେତେବେଳେ ଦୁଇ ତୃତୀୟାଂଶର ଅଧିକ ମେମ୍ବର ଗୋଟାଏ ପାର୍ଟିରୁ ଯାଇକି ଆଉ ଗୋଟେ ପାର୍ଟି ଜଏନ୍ କରିବେ ସେଠି ଆଣ୍ଟି ଡିଫେକ୍ସନ୍ ର କାମ କରିବ ନାହିଁ ଓକେ ଯୋଉଟାକି ମହାରାଷ୍ଟ୍ର କେସ୍ ହେଇଥିଲା ସେଠି ଆଣ୍ଟି ଡିଫେକ୍ସନ୍ ଲାଗିଲା ନାହିଁ ଏକନାଥ ସିନ୍ଧେ କେସ୍ରେ ଓକେ ଆଚ୍ଛା ଏଇଟା କୋଉ ସେଡ୍ୟୁଲ୍ ଆଡ୍ ହେଲା 10th ସେଡ୍ୟୁଲ୍ 10th ସେଡ୍ୟୁଲ୍ 11 ସେଡ୍ୟୁଲ୍ ହେଉଛି ପଞ୍ଚାୟତରାଜ 12 ସେଡ୍ୟୁଲ୍ ହେଉଛି ମ୍ୟୁନିସିପାଲିଟି ଏଇଟାକୁ ଆଚ୍ଛା ଖାଲି ଲେଖି ଦେଉଛି ଆପଣଙ୍କୁ ଏଇଟି ଦେଇଦେଉଛି 9th ସେଡ୍ୟୁଲ୍ ହେଲା ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ 1951 ଭେରି ଭେରି ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ ଆମେଣ୍ଡମେଣ୍ଟ ଆକ୍ଟ କେବେ ହେଇଥିଲା 1951 କ'ଣ ପାଇଁ ହେଇଥିଲା ଜମିଦାରୀ ଆବୋଲିସନ୍ ଓକେ ଜମିଦାରୀ ପ୍ରଥାକୁ ଆବୋଲିସ୍ କରାଯାଇଥିଲା 9th ଆମେଣ୍ଡମେଣ୍ଟ ଆକ୍ଟ
ଆମେଣ୍ଡମେଣ୍ଟ ଆର୍ଟିକଲ କେତେ 368। ଆଚ୍ଛା ଏଇଟ୍ ସିଡ଼ୁଲ ହେଉଛି ଲାଙ୍ଗୁଏଜ। ଆର୍ଟିକଲ କେତେ 343, କୋଉ ପାର୍ଟ 17ତମ ପାର୍ଟ, ଆଗରୁ କେତେଟା ଥିଲା 14 ଥିଲା। 21st ଆମେଣ୍ଡମେଣ୍ଟ ଆକ୍ଟରେ 1967 କ'ଣ ଆଡ଼ ହେଲା, ସିନ୍ଧି ଆଡ଼ ହେଲା, ସିନ୍ଧି ଓକେ, ବହୁତ ସାରା ଜିନିଷ ଅଛି। ତାପରେ କୋନକାନ ମଣିପୁର ନେପାଳି ଆଡ଼ ହେଇଥିଲା, ତାପରେ ପୁଣି ବୋଡୋ ଡୋଗ୍ରୀ ସାନ୍ତାଳ ମୈତ୍ରୀ 4ଟା ଆଡ଼ ହେଇଥିଲା ଓକେ। ତାପରେ ଏଇଟା ହେଲା 8th। ତାପରେ 7th ସିଡ଼ୁଲଟା ପଢୁଛି, ବାରମ୍ବାର ମନେ ରଖିଥାନ୍ତୁ ଯେ ଷ୍ଟେଟ ଆଉ ୟୁନିଅନର ପାୱାର ଡିଷ୍ଟ୍ରିବ୍ୟୁସନ, ପାୱାର ଡିଷ୍ଟ୍ରିବ୍ୟୁସନ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଷ୍ଟେଟ ଆଉ ୟୁନିଅନ ପାୱାର ଡିଷ୍ଟ୍ରିବ୍ୟୁସନ କେତେ କେତେ ନା 161 ହେଲା 52 ଓକେ। 66 ଥିଲା, ଏଠୁ 5ଟା ଗଲା, ଏଠୁ 47+5 ହେଇଗଲା। କ'ଣ କ'ଣ 5ଟା ମୁଁ ଅଲରେଡି କହିସାରିଛି, ଫରେଷ୍ଟ, ଏଜୁକେସନ, ୱେଟ ଆଣ୍ଡ ମେଜର୍ସ, ଆଡମିନିଷ୍ଟ୍ରେଟିଭ ଜଷ୍ଟିସ, ଦେନ୍ ପ୍ରୋଟେକ୍ସନ ଅଫ୍ ଆନିମଲ୍ସ ଆଣ୍ଡ ୱାଇଲ୍ଡ ଲାଇଫ୍ ଓକେ। 42nd ଆମେଣ୍ଡମେଣ୍ଟ ଆକ୍ଟ 1976। ରୁମିନ ଦେଇ ପିଲାର ଇଜ୍ ଇନ୍ କୋଉଠି ଅଛି, ଲୁମ୍ବିନିରେ ଅଛି ରୁମିନ ଦେଇ ପିଲାର। ଆଚ୍ଛା କିଏ ଆକୁ କରିଥିଲେ, କୋଉ ମହାଶୟ ନା ଅଶୋକ ଆମର କରିଥିଲେ, ଅଶୋକ ଅଶୋକ କଳିଙ୍ଗ ବାର 261 ବିସି। କେତୋଟି ଅଛି ତାଙ୍କର ରକ୍ ଏଡିକ୍ଟ, 14ଟା ରକ୍ ଏଡିକ୍ଟ। ପିଲାର ଏଡିକ୍ଟ କେତେଟା, 7ଟା ପିଲାର ଏଡିକ୍ଟ। ପୁଅ ଝିଅ ନାଁ କ'ଣ, ପୁଅ ନାଁ ହେଲା ମହେନ୍ଦ୍ର, ଝିଅ ନାଁ ହେଲା ସଂଘମିତ୍ରା। ଦୁଇ ଜଣ କୋଉଠି ପଠେଇଥିଲେ ନା ସେଲନ ପଠେଇଥିଲେ ଓକେ। ଇଏ କୋଉ ଧର୍ମ ଗ୍ରହଣ କରିଥିଲେ, ବୁଦ୍ଧିଜିମ, ତ ବୁଦ୍ଧିଜିମ ଧର୍ମ ବୁଦ୍ଧିଷ୍ଟ କାଉନସିଲ କୋଉଠି କରିଥିଲେ, ପାଟଳୀପୁତ୍ର, ପାଟଳୀପୁତ୍ର, ପାଟଳୀପୁତ୍ର କରିଥିଲେ। ପାଟଳୀପୁତ୍ର ଥିଲା ତାଙ୍କର ମୌର୍ଯ୍ୟର କ୍ୟାପିଟାଲ, ମୌର୍ଯ୍ୟ ଡାଇନାଷ୍ଟିର କ୍ୟାପିଟାଲ। ପାଟଳୀପୁତ୍ରକୁ କିଏ ତିଆରି କରିଥିଲେ, ବିଲ୍ଡ କିଏ କରିଥିଲେ, ଉଡେନ। ପାଟଳୀପୁତ୍ରକୁ ଭଲ ଲେଖି ଦଉଛି, ଏଇଟା ଇମ୍ପୋର୍ଟାଣ୍ଟ ଜିନିଷଟା ଓକେ। ପାଟଳୀପୁତ୍ର ବର୍ତ୍ତମାନ କ'ଣ, ଏଇଟା ପାଟଳୀପୁତ୍ରଟା ପାଟନା, ପାଟନା, ପାଟନା କାହାର କ୍ୟାପିଟାଲ, ପାଟନା ହଉଛି ଆମର ବିହାରର ପାଟଳୀପୁତ୍ର। ପାଟଳୀପୁତ୍ର ଥିଲା ମୌର୍ଯ୍ୟମାନଙ୍କର କ୍ୟାପିଟାଲ। କ'ଣ ଏବେ କହିଲି, ଆକୁ କିଏ ତିଆରି କରିଥିଲା, ଉଡେନ, ଉଡେନ ଓକେ, ଉଡେନ କ୍ଲିୟର। ସିଟି ଅଫ ଫେଷ୍ଟିଭାଲ, ସିଟି ଅଫ ଫେଷ୍ଟିଭାଲ କାହାକୁ କୁହାଯାଏ ନା ମଦୁରାଇ, ମଦୁରାଇଟା କୋଉଠି ଅଛି ନା ତାମିଲନାଡୁରେ ଅଛି ଓକେ, ତାମିଲନାଡୁ। ପ୍ଲାକ ଲେଖିବା, ବହୁତ ଦିନ ହେଲେ ପ୍ଲାକ ଲେଖା ହେଇନି, ମଦୁରାଇ। ଆଚ୍ଛା ଆମର ସିଟି ଅଫ ପର୍ଲସ କାହାକୁ କୁହାଯାଏ, ସିଟି ଅଫ ପର୍ଲସ, ପର୍ଲସ ହଉଛି ହାଇଦ୍ରାବାଦ, ହାଇଦ୍ରାବାଦ, ହାଇଦ୍ରାବାଦକୁ ଆଉ କ'ଣ କୁହାଯାଏ, ସିଟି ଅଫ ନିଜାମ୍ସ, ସିଟି ଅଫ ନିଜାମ୍ସ ଓକେ। ଦେନ୍ ଆପଣଙ୍କର ପ୍ୟାଲେସେସ, ସିଟି ଅଫ ପ୍ୟାଲେସେସ କାହାକୁ କୁହାଯାଏ, ସିଟି ଅଫ ପ୍ୟାଲେସେସ କୁହାଯାଏ କୋଲକାତା, କୋଲକାତା ଆକୁ କୁହାଯାଏ। ସିଟି ଅଫ ଜୟ ମଧ୍ୟ କୁହାଯାଏ, ସିଟି ଅଫ ଜୟ। ଦେନ୍ ବଟାନିକାଲ ଗାର୍ଡେନର ହେଡକ୍ୱାର୍ଟର ମଧ୍ୟ କୋଲକାତାରେ ଅଛି। ପିଙ୍କ ସିଟି କାହାକୁ କୁହାଯାଏ, ଜୟପୁର, ପିଙ୍କ ସିଟି, ପିଙ୍କ ସିଟି ହେଉଛି ଜୟପୁର ଓକେ। ଜୟପୁର ହେଉଛି ରାଜସ୍ଥାନ କ୍ୟାପିଟାଲ, ପିଙ୍କ ସିଟି। ସିଡୁଲ ବ୍ୟାଙ୍କ ଇଜ୍ ଅଣ୍ଡର ଦ ସେକେଣ୍ଡ ସିଡ୍ୟୁଲ୍ଡ ଅଫ୍ ଆର୍ବିଆଇ ଆକ୍ଟ 1934। ଆର୍ବିଆଇ କେବେ ଫର୍ମେସନ ହେଇଥିଲା, 1935। କୋଉ ଆକ୍ଟ, ଆର୍ବିଆଇ ଆକ୍ଟ 1934 ଅନୁସାରେ, ୟଙ୍ଗ ହିଲଟନ କମିଶନ ଅନୁସାରେ। ତ ସିଡ୍ୟୁଲ୍ଡ ବ୍ୟାଙ୍କ କୋଉ ମାନେ, ଦ ସେକେଣ୍ଡ ସିଡ୍ୟୁଲ୍ଡ, ମନେ ରଖନ୍ତୁ ଏଇଟା ହିଁ କ୍ୱେଶ୍ଚିନ ଓକେ, ସେକେଣ୍ଡ ସିଡ୍ୟୁଲ୍ ଅଫ୍ ଆର୍ବିଆଇ ଆକ୍ଟ 1934 ଅନୁସାରେ। ତ ସିଡ୍ୟୁଲ୍ଡ ବ୍ୟାଙ୍କ ତାଙ୍କର ପେଡ୍ ଅଫ୍ କ୍ୟାପିଟାଲ ବା ରିଜର୍ଭ କ୍ୟାପିଟାଲ କେତେ ରହିବା ଦରକାର, ଏଇଟା ଇମ୍ପୋର୍ଟାଣ୍ଟ, 5 ଲାକ୍ଷ ରୁପିଜ୍ ସେମାନଙ୍କ ପାଖରେ ମିନିମମ୍ ରିଜର୍ଭ ରହିବା ଦରକାର, 5 ଲାକ୍ଷ ରୁପିଜ୍। ଏଠି ମଷ୍ଟ ବି ଏ, ଏଠି ମଷ୍ଟ ବି ଏ କର୍ପୋରେସନ, କର୍ପୋରେସନ ଅର୍ କୋଅପରେଟିଭ ସୋସାଇଟିଜ, କର୍ପୋରେସନ ଅର୍ କୋଅପରେଟିଭ ସୋସାଇଟିଜ ଓକେ। ଏ ଜିନିଷ ମନେ ରଖନ୍ତୁ, ଆର୍ବିଆଇ ହେଡକ୍ୱାର୍ଟର ବି ମନେ ରଖନ୍ତୁ ପଡ଼ୁଛି କୋଉଠି, ହେଡକ୍ୱାର୍ଟର ମୁମ୍ବାଇ, ଆର୍ବିଆଇର ହଉ ଏସ୍ବିଆଇର ହଉ, ଆର୍ ହେଡକ୍ୱାର୍ଟର କୋଉଠି, ମୁମ୍ବାଇ। ଏସ୍ବିଆଇ କେବେ ଫର୍ମେସନ ହେଇଥିଲା, 1956ରେ ଏସ୍ବିଆଇ ଓକେ। ଏସ୍ବିଆଇର ଏବେ ଏମ୍ଡି ଆଉ ଚେୟାରମ୍ୟାନ କିଏ ଅଛନ୍ତି ମୋତେ କମେଣ୍ଟ କର। ହ୍ୱାଟ ଇଜ୍ ଡମ୍ପିଙ୍ଗ ଇନ୍ ଇକୋନୋମିକ୍ସ, ଡମ୍ପିଙ୍ଗ କ'ଣ, ସେଲ୍ ଅଫ୍ ପ୍ରଡକ୍ଟ ଇନ୍ ଫରେନ୍ ମାର୍କେଟ ଉଇଥ୍ ଲେସ୍ ଭ୍ୟାଲୁ, ମାନେ ନିଜ କଣ୍ଟ୍ରିରେ ଇଣ୍ଡିଆରେ ଗୋଟେ କମ୍ପାନି ଖୋଲିଲା, ତାର ଇଣ୍ଡିଆରେ ଯେତିକି ଭ୍ୟାଲୁ ଓକେ, ମନେ କରନ୍ତୁ 100 ଟଙ୍କା, କିନ୍ତୁ ଫରେନ୍ କଣ୍ଟ୍ରି ଆମେରିକାରେ ତ 50 ଟଙ୍କା ବିକି ଓକେ, ଦ୍ୟାଟ ଇଜ୍ ନୋନ୍ ଆଜ୍ ହ୍ୱାଟ, ଡମ୍ପିଙ୍ଗ। କାହିଁକି ନା ଫରେନ୍ ମାର୍କେଟରେ ତାର ମନୋପୋଲି କ୍ରିଏଟ୍ କରିବାକୁ ଚାହୁଁଛି ଓକେ, ଫରେନ୍ ମାର୍କେଟରେ ତା ମନୋପୋଲି କ୍ରିଏଟ୍ କରିବା ପାଇଁ ତାର ଭ୍ୟାଲୁକୁ ମାନେ ରିଅଲ ଭ୍ୟାଲୁକୁ କମେଇକି ବିକିବ, ଦ୍ୟାଟ ଇଜ୍ ନୋନ୍ ଆଜ୍ ହ୍ୱାଟ, ଡମ୍ପିଙ୍ଗ। କ୍ଲିୟର, ସେଲ୍ ଅଫ୍ ପ୍ରଡକ୍ଟ ଇନ୍ ଫରେନ୍ ମାର୍କେଟ ଉଇଥ୍ ଲେସ୍ ଭ୍ୟାଲୁ, ବୁଝିଗଲା, ମାନେ ନିଜ ମାର୍କେଟରୁ ଭ୍ୟାଲୁ ଯେତିକି ତାର ଭ୍ୟାଲୁଟାକୁ କମ୍ କରି ବିକିବ ଫରେନ୍ ମାର୍କେଟ, ଦ୍ୟାଟ ଇଜ୍ ନୋନ୍ ଆଜ୍ ହ୍ୱାଟ, ଡମ୍ପିଙ୍ଗ। ବ୍ରିଟିଶ ଆଚିଭ୍ଡ ପଲିଟିକାଲ ପାୱାର ଆଫ୍ଟର ହ୍ୱିଚ୍ ୱାର୍, ବ୍ୟାଟଲ ଅଫ୍ ପଲାସି, ବ୍ୟାଟଲ ଅଫ୍ ପଲାସି କେବେ ହେଇଥିଲା, 1757, ରବର୍ଟ କ୍ଲାଇଭ, ଏପଟେ କିଏ ଥିଲା, ସିରଜ ଉଦ୍ଦୌଲା,
सतरशह सत्तावन क्वेश्चन ये कौ नदी कूल रही भागीरथी भागीरथी नदी कूल ओके मन रखा सतरशह सत्तावन अच्छा बैटल ऑफ पलासी तापर कौन होता सतरशह सतरश षाठी कथा कह दूसरी वांडीवास बैटल ऑफ वांडीवास ये क्या का भी था ब्रिटिश आउ फ्रेंच फ्रेंच ओके जो थे पंडिचेरी को अख्तियार कर नहीं थे किए ब्रिटिश माने फ्रेंच को हरेले पंडिचेरी को अख्तियार कर तापर आसला कौन ना बहुत सारे जिनस अच्छी खाली आप टे कहीदी जे ये आसला ट्रेटी अफ सतरश तेसठ में ट्रेटी अफ प्यारिश ट्रेटी अफ प्यारिश जो थे पंडिचेरी को देते पुणी फ्रांस को एम अख्तियार कर ना पंडिचेरी को पंडिचेरी ओके देन चंदन नगर एंड दीटा मन रखु पूरा चंदन नगर आपको क्या देते फ्रांस को देते कह तू धन रख आगे किंतु तू केवल ये ट्रेडिंग छड़ा आउ किसी करके तो जगह ने पंडिचेरी चंदन नगर केवल ट्रेडिंग करेंगे ये ट्रुप रखिपर कि आपको आउ किसी काम करके केवल ट्रेडिंग देते कौ कौ दीटा जगह पंडिचेरी चंदन नगर कौ ट्रेटी ट्रेटी अफ प्यारिश सतरश तेसठ क्लियर यहाँ है सतरश षाठी देन इम्पोर्टेंट कौन सतरश एकसठ सतरश एकसठ हूँ आप बैटल अफ थर्ड बैटल अफ पानीपत फास्ट दुटा तो जानते हैं सतरश एकसठ थर्ड बैटल अफ पानीपत पानीपत ओके मराठा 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 प्लबुई वर्सेस अहमद शाह अब्दाली अहमद शाह अब्दाली व दुरानी ये मन रखा ओके सतरश एकसठ तापर आउ गोटे थी सतरश चौसठ तो जानते बैटल अफ बक्सर बैटल अफ बक्सर ओके जो सतरश पंसठ ट्रेटी अफ कौन होता सतरश पंसठ ट्रेटी अफ सतरश पंसठ कौ ट्रेटी होता ट्रेटी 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 अफ आलाहाबाद ओके सतरश पंसठ तो ट्रेटी अफ आलाहाबाद किसी मानने कन्फ्यूजन ना हुए बेले बेले एक्सरे इनवेटेड बाय विलियम रोइंजेन तो एक्सरे एक्स मान कौन अननोन एक्स मान अननोन आपको केबीसी पचरा जो कौटा अनोईंगली इनवेट कराइला डिस्कवर कराइला दैट इज एक्सरे ओके किए कर विलियम रोइंजेन जो से 1901 नोबेल प्राइज पाई फिजिक्स नोबेल प्राइज पाई फास्ट इन फिजिक्स ओके अच्छा नोबेल पीस प्राइज कौट दि जाए आपंकर दि जाए ओस्लो नरवे कैपिटल ओस्लो ना आउ सब जाक आउ पांचटा दि जाए आप कौट स्टॉकहोम स्टॉकहोम स्वीडन कैपिटल स्टॉकहोम अच्छा उन्नीस ये क्या ना रही अल्फ्रेड नोबेल अल्फ्रेड नोबेल ये कौन बाहर करते डायनामाइट डायनामाइट ओके मन रखता कौन सी डिस्कवर करते इन डायनामाइट व्हिच इज नोन एज 3F हार्मोन 3F माने आपंकर फियर फाइट आउ फ्लाइट ओके अच्छा आई कौ हार्मोन एड्रेनालिन हार्मोन माने इमरजेन्सी टाइम जो फियर आसे फाइट आसे फ्लाइट आसे कौ हार्मोन कम करे एड्रेनालिन हार्मोन कम करे माने आपंकर ब्लड में मिसिक हार्ट बीट को बढ़ाए हार्ट बीट को इनक्रीज करे ब्रीदिंग इनक्रीज करे ब्रीदिंग इनक्रीज करे ओके कौन पाई टू रन एंड फाइट टू रन एंड फाइट तो एथिपाई आपको कह जाए कौन ना इमरजेन्सी हार्मोन इमरजेन्सी यदि ग्लैंड कथा पचारे एड्रेनल ग्लैंड करदे ओके 3F ग्लैंड बा इमरजेन्सी ग्लैंड से एड्रेनल तो हार्मोन पचारे एड्रेनालिन हार्मोन क्लियर हार्डनेस ऑफ मिनरल्स कौन मेजर करा हो मोस्ट स्केल रे हार्डनेस ऑफ मिनरल्स यदि रिक्टर स्केल कथा पचारे रिक्टर रिक्टर स्केल कथा पचारे से हूँ आप कौन अर्थक्वेक मैग्नीट्यूड अर्थक्वेक कौन मैग्नीट्यूड ओके अच्छा ये मैग्नीट्यूड मैग्नीट्यूड रिक्टर स्केल के थ्रू के रेंज के जीरो टू नाइन जीरो टू नाइन रेंज जाऊनी अब अर्थक्वेक करे अर्थक्वेक करे डिटेल से पढ़ी सारी ट्री ऑफ लिबर्टी के प्लांट करता टीपू सुल्तान प्लांट करते कहा सहित मिसिकी ना फ्रेंच रिपब्लिकन ऑफिसर्स फ्रेंच रिपब्लिकन ऑफिसर सहित मिसिकी कौटी ना शेयरिंग पार्टनर शेयरिंग पार्टनर ओके
ମରିଥିଲେ କେବେ 1799 କୋଉ ବାର ଫୋର୍ଥ ଆଙ୍ଗ୍ଲୋ ମୈଶୂର ୱାର ଆଙ୍ଗ୍ଲୋ ମୈଶୂର ୱାର କେତୋଟି ଆଙ୍ଗ୍ଲୋ ମୈଶୂର ୱାର ହେଇଛି ଚାରିଟା ଆଙ୍କ ଚାରିଟା ଆଙ୍କ ମନେ ରଖନ୍ତୁ ଡିଟେଲସ୍ ଆନାଲିସିସ୍ କରିପାରିବୁନି ବହୁତ ସମୟ ପଡ଼ିବ ଓକେ 66 67 67 ରୁ 69 ତାପରେ 80 ରୁ 84 ତାପରେ 90 ରୁ 92 ତାପରେ 98 ରୁ 99 ଓକେ ଏ 99 ରୁ ତାଙ୍କ ଡେଥ ହେଇଥିଲା ଟିପୁ ସୁଲତାନ 92 ରେ କଣ ହେଇଥିଲା ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟନମ୍ ଟ୍ରେଟି ଅଫ୍ ଶ୍ରୀରଙ୍ଗପାଟନମ୍ 84 ରେ ଟ୍ରେଟି ଅଫ୍ ମାଙ୍ଗାଲୋର ଟ୍ରେଟି ଅଫ୍ ମାଙ୍ଗାଲୋର ସାଇନ୍ ହେଇଥିଲା ଓକେ ମନେ ରଖନ୍ତୁ ଆଚ୍ଛା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ ଯେ ଆମର ଟିପୁ ସୁଲତାନ କଣ ତିଆରି କରିଥିଲେ ଜାକୋବିନ୍ କ୍ଲକ୍ ଜାକୋବିନ୍ କ୍ଲକ୍ ଇଏ ବି ସେଇ ସେରିଙ୍ଗ ପାଟନମ୍ରେ କରିଥିଲେ ଓକେ ତ କ୍ୱେଶ୍ଚିନ୍ ଆସିବ ଜାକୋବିନ୍ କ୍ଲକ୍ କିଏ ତିଆରି କରିଥିଲେ ସେ ବି ଟିପୁ ସୁଲତାନ କରିଥିଲେ ନର୍ମଦା ବଚାଓ ଆନ୍ଦୋଳନ ଲେଡ୍ ବାଇ ମେଧା ପାଠକ ମାନେ ଯେତେବେଳେ ନର୍ମଦା ଜିଭର ଉପରେ ଡ୍ୟାମ୍ ତିଆରି କରାଯାଇଥିଲା ତ ସେ ସମୟରେ କ'ଣ ହେଇଥିଲା ଲୋକମାନଙ୍କର ବହୁତ ସାରା ଘର ଦ୍ୱାର ପଳେଇଥିଲା ତାଙ୍କ ରିହାବିଲେସନ୍ ପାଇଁ ଷ୍ଟାର୍ଟ କରିଥିଲେ କି ମେଧା ପାଠକ ଓକେ ନର୍ମଦା ବଚାଓ ଆନ୍ଦୋଳନ କେବେ 1985 ତାଙ୍କ ସହିତ କିଏ ଥିଲେ ବାବା ଆମତେ ବାବା ଆମତେ ଓକେ ବାବା ଆମତେ ଥିଲେ ମନେ ରଖିଥାନ୍ତୁ ଆଉ ଗୋଟେ ଆପଣଙ୍କର ପଢୁଛି ଯୋଉଟାକି ଆମର ଚିପକୋ ମୁଭମେଣ୍ଟ ତାକୁ ମଧ୍ୟ ଡିସ୍କସ୍ କରିସାରିଛି ମୁଁ ଡିଟେଲ ଯାଉନି ଖାଲି ଆପଣଙ୍କୁ ରିମାଇଣ୍ଡ କରୁଛି ଚିପକୋ ମୁଭମେଣ୍ଟ ଉତ୍ତରାଖଣ୍ଡରେ ଷ୍ଟାର୍ଟ କରିଥିଲେ ସୁନ୍ଦରଲାଲ ବଗୁଣା ସୁନ୍ଦରଲାଲ ବଗୁଣା ଓକେ ମୁଁ ଯାହା କହୁଛି ପଢେଇଛି ମାନେ ଏଇ ସିରିଜରେ ହିଁ ପଢେଇଛି ଏଇ 9ଟା ସିରିଜରେ ହିଁ ପଢେଇଛି ଆଗରୁ ତ ପଢେଇ ସାରିଛି ବଟ୍ ଏଇ 9ଟା ସିରିଜରେ ବି ଏସବୁ ଜିନିଷ ପଢା ହେଇଯାଇଛି ଲରେନ୍ସ କର୍ ବି ଇଜ୍ ୟୁଜ୍ ଟୁ ମେଜର ଦ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍ ୱିଥ୍ ଆନ୍ ଇକୋନୋମି ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ ଅଫ୍ ଦ କଣ୍ଟ୍ରି ଓକେ ଦୁଇଟା ଜିନିଷ ମନେ ରଖିଥାନ୍ତୁ କ'ଣ କ'ଣ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଇନକମ୍ ୱିଥ୍ ଆନ୍ ଇକୋନୋମି ୱିଥ୍ ଆନ୍ ଇକୋନୋମି ଆଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱେଲ୍ଥ ଅଫ୍ ଦ କଣ୍ଟ୍ରି ଏଇଟା ହେଉଛି କ'ଣ ନା ଲରେନ୍ସ କର୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କର୍ ମନେ ରଖିଥାନ୍ତୁ ଗୋଟେ ହେଉଛି କୁଜନେଟ୍ କର୍ ଗୋଟେ ହେଉଛି କୁଜନେଟ୍ କର୍ କୁଜନେଟ୍ କର୍ କ'ଣ କହୁଛି ଏଇଟା ଏନ୍ଭାରମେଣ୍ଟ ସହିତ ରିଲେଟେଡ୍ ଏମିତି କ୍ୱେଶ୍ଚିନ୍ ଆସିବ କୋଉ କର୍ଟା ଏନ୍ଭାରମେଣ୍ଟ ସହିତ ରିଲେଟେଡ୍ ଇଏ କ'ଣ କହୁଛି ନା ଯେତେବେଳେ ଇକୋନୋମିକ୍ ଗ୍ରୋଥ୍ ହେବ ଇକୋନୋମିକ୍ ଗ୍ରୋଥ୍ ୱିଲ୍ ଡେଟୋରିଏଟ୍ ଡେଟୋରିଏଟ୍ ମାନେ କ୍ଷୟ କରିବା ଡେଟୋରିଏଟ୍ ଡେଟୋରିଏଟ୍ ଓକେ ଡେଟୋରିଏଟ୍ ଦ ଏନ୍ଭାରମେଣ୍ଟ ବୁଝିଗଲା ମାନେ ଯେତେବେଳେ ଇକୋନୋମିକ୍ ଗ୍ରୋଥ୍ ହେବ ସେ କ'ଣ କରିବ କ୍ଷୟ କରିଦେବ କାହାକୁ ଏନ୍ଭାରମେଣ୍ଟ ଡେଟୋରିଏଟ୍ କରିବ କାହାକୁ ଏନ୍ଭାରମେଣ୍ଟ ଦେନ୍ ଆଉ ଗୋଟେ ମନେ ରଖିଥାନ୍ତୁ ଫିଲିପ୍ସ କର୍ ଇଏ କହୁଛି ଯେ ଇନ୍ଫ୍ଲେସନ୍ ଏତିକି ଖାଲି ମନେ ରଖିଥାନ୍ତୁ ଯେ ଇନ୍ଫ୍ଲେସନ୍ ଇଜ୍ ଇନଭର୍ସଲି ପ୍ରପୋର୍ସନାଲ୍ ଟୁ ଅନ୍ଏମ୍ପ୍ଲୟମେଣ୍ଟ ଅନ୍ଏମ୍ପ୍ଲୟମେଣ୍ଟ ମାନେ ଯଦି ଇନ୍ଫ୍ଲେସନ୍ ବଢ଼ିବ ଅନ୍ଏମ୍ପ୍ଲୟମେଣ୍ଟ କ'ଣ ହେବ କମିବ ବୁଝିହେଉଛି ମାନେ ଇନ୍ଫ୍ଲେସନ୍ଟା ଭଲ ତାଙ୍କ ତୁଳନାରେ ଯେ ଇନ୍ଫ୍ଲେସନ୍ ବଢ଼ିଲେ ଏପଟେ ଅନ୍ଏମ୍ପ୍ଲୟମେଣ୍ଟଟା କମିଯିବ ଇନ୍ଫ୍ଲେସନ୍ ମାନେ କ'ଣ ହାଇ ରେଟ୍ ଯେତେବେଳେ ସବୁ ପ୍ରାଇସ୍ ରେଟ୍ ସବୁ ବଢି ମାନେ ପ୍ରଡକ୍ଟର ପ୍ରାଇସ୍ ବଢ଼ିଗଲେ ଦ୍ୟାଟ୍ ଇଜ୍ ନୋନ୍ ଆଜ୍ ୱାଟ୍ ଇନ୍ଫ୍ଲେସନ୍ ସେଟା ହେଉଛି ଫିଲିପ୍ସ କର୍ ପାକିସ୍ତାନ ରିଜଲ୍ୟୁସନ୍ କେବେ ପାସ୍ କରାଯାଇଥିଲା 1940ରେ 1940ରେ ବହୁତ ସାରା ଜିନିଷ ହୋଇଥିଲା ମନେ ପକାନ୍ତୁ ଅଗଷ୍ଟ ଅଫର୍ କହିଥିଲି ଆପଣଙ୍କୁ ଅଗଷ୍ଟ ଡିକ୍ଲାରେସନ୍ 1917 ଅଗଷ୍ଟ ଅଫର୍ ହେଉଛି ଲର୍ଡ ଲିନ୍ଲିଥ୍ଗୋ ଅଗଷ୍ଟ ଅଫର୍ ଓକେ 1940ରେ ଆଣିଥିଲା ଯାହା ପାଇଁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ କହିଥିଲେ କି ଇଣ୍ଡିଭିଜୁଆଲ ସତ୍ୟାଗ୍ରହ କରିବାକୁ ଫାର୍ଷ୍ଟ କରିଥିଲେ କି ଆମର ବିନୋ ଭାବେ ସେକେଣ୍ଡ ଜେଲ୍ ନେଉ ଥାର୍ଡ ବ୍ରହ୍ମାଦତ୍ତ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛି ପାକିସ୍ତାନ ରିଜଲ୍ୟୁସନ୍ ଆଣିଥିଲେ କିଏ 1940ରେ କୋଉ ସେସନ୍ ନା ଲାହୋର ସେସନ୍ କିଏ ଆଣିଥିଲା ସେ ମହାତ୍ମା ନା ମହମ୍ମଦ ଅଲି ଜିନ୍ନା ତ ସେଥିପାଇଁ ଆକୁ କୁହାଯାଏ ଫାଦର ଅଫ୍ ଟୁ ନେସନ୍ ଥିଓରି ଫାଦର ଅଫ୍ ଟୁ ନେସନ୍ ଥିଓରି ଆକୁ ମଧ୍ୟ ସରୋଜିନ ନାଇଡୁ ଆମର କହିଥିଲେ 1916ରେ କ'ଣ କହିଥିଲେ ଆମ୍ବାସେଡର ଅଫ୍ ହିନ୍ଦୁ ମୁସଲିମ ୟୁନିଟ୍ 1916ରେ ଲକ୍ଷ୍ନୌ ପ୍ୟାକ୍ଟରେ କ'ଣ ହେଇଥିଲା ହିନ୍ଦୁ ମୁସଲିମ ମାନେ ୟୁନିଟ୍ ହେଇଥିଲେ ତ ସେଥିପାଇଁ କୁହାଯାଏ ଆମ୍ବାସେଡର ଅଫ୍ ହିନ୍ଦୁ ମୁସଲିମ ୟୁନିଟ୍ କିଏ କହିଥିଲେ ସରୋଜିନ ନାଇଡୁ ସରୋଜିନ ନାଇଡୁ 1925 ଯିଏକି ଫାର୍ଷ୍ଟ ଇଣ୍ଡିଆନ ଆମର କ'ଣ ଆଇନସି ପ୍ରେସିଡେଣ୍ଟ ମାନେ ମହିଳା ଫିମେଲ 1940 କ୍ଲିଅର ଲାହୋର ସେସନ ଶେର ଖାଁ ଟାଇଟେଲ କାହାକୁ ମିଳିଥିଲା ଶେର ଶାହ ସୁରୀକୁ ମିଳିଥିଲା ଶେର ଶାହ ସୁରୀର ଦୁଇଟା ଯୁଦ୍ଧ 1539 1540 ଓକେ ଗୋଟେ ହେଲା ବ୍ୟାଟେଲ ଅଫ୍ ଚୌସା ଗୋଟେ ହେଲା ବ୍ୟାଟେଲ ଅଫ୍ କୌନଜ କାହା ସାଙ୍ଗରେ ହେଇଥିଲା
ये थला अकबर बापा के हुमायूं, हुमायूं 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 दीटा जुदेर हुमायूं हरी थला हुमायूं जाने थला शेर खान टाइटल बाय थला मनुता ड्यूरिंग कलर ब्लाइंडनेस व्हिच कलर कैन बी सीन दैट इज रेड एंड ग्रीन रेड एंड ग्रीन जो आम आई डोनेसन हो आई डोनेसन हो आई रो पार्ट टा को आम डोनेट कर कमेंट कर आई रो पार्ट टा को आम डोनेट कर ओके सो ये 20 क्वेश्चन केमती लगे निहत भाव में कमेंट कर थैंक यू फॉर वाचिंग स्टे थैंक यू।